ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କରୋନା ପରେ ଏବେ ଆକ୍ଚୁଆଲି ଚାଇନାରୁ ଆସିଯାଇଛି ଆଉ ଏକ ଭାଇରସ୍ ଜନିତ ରୋଗ, ଯେଉଁଟାକି ହନ୍ତା ଭାଇରସ୍। ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ଆମେ ଯେତେବେଳେ କଥା ହେଇଥିଲେ କି ଚାଇନାରେ ଯେଉଁ ୱୁହାନ୍ ସହର ଅଛି, ହୁବେଇ ପ୍ରୋଭିନ୍ସରେ, ସେଇଠୁ ଆସିଥିଲା କ'ଣ ନା କରୋନା ଭାଇରସ୍, ତ ଯେଉଁଟାକି ପୁରା ବିଶ୍ୱରେ ଧୂମ ଅଛୁଛି, ଆପଣ ସବୁ ଦେଖିପାରୁଥିବେ। ବଟ୍ ଏବେ ଯେଉଁ ସେ ହନ୍ତା ଭାଇରସ୍ ଇଏ ଆସୁଛି ୟୁନାନ୍ ପ୍ରୋଭିନ୍ସ ଏଇଠୁ। ତ ଆମେ ଯଦି ଚାଇନା କଥା କହିବା, ଚାଇନା ଜେନେରେଟ୍ ମୋଷ୍ଟ ପପୁଲେଟେଡ୍ ଲୋକ, ଯେଉଁ ଅଧିକ ପପୁଲେସନ୍ ବା ଅଧିକ ଜନବସତି ଏଇ ଏରିଆରେ ରହୁଛନ୍ତି, ଆମେ କହିପାରିବା ଇଷ୍ଟର୍ଣ୍ଣ ଏରିଆରେ ରହୁଛନ୍ତି। ବଟ୍ ଏବେ ଯେଉଁ ଆସିଛି ୟୁନାନ୍ ପ୍ରୋଭିନ୍ସ ଏଇ ଏରିଆରୁ ଆସିଛି, ତ ଏଇଥିରେ ଜେନେରାଲି କମ୍ ଆପଣଙ୍କର ପପୁଲେସନ୍ ମିଳିବ। ତା ସହିତ ଇଏ ଯେଉଁ ସାଉଥ୍ ୱେଷ୍ଟ ଆମେ ଏରିଆ କଥା କହିବା, ଚାଇନାରେ ସେତେ ଡେଭଲପମେଣ୍ଟ ବି ନାହିଁ। ତ ଯଦି ଆମେ ଇଏ ଭାଇରସ୍ କଥା କହିବା, ତ ଏ ଭାଇରସ୍ରେ ଆକ୍ଚୁଆଲି ଜଣେ ମରିଯାଇଛି ଲେଡ଼ି ସେଥିରେ। ତ ଚାଇନାରେ ଯେଉଁ ଫାର୍ଷ୍ଟ ସେ ଭାଇରସ୍ରୁ ଆସିଥିଲା ସେଥିରେ ତ ଏବେ ପୁରା ଦୁନିଆରେ ହିଁ ଯାହା ହେଉଛି ଆପଣ ସେଇଟା ଜାଣିପାରୁଥିବେ, ବଟ୍ ଏ ଭାଇରସ୍ରେ ବି ଜଣେ ଲୋକ ମରିଯାଇଛି। ଏଇ ଯେଉଁ ଭାଇରସ୍ ଆମେ କହିପାରିବାନି ଯେ ନୂଆ ଆସିଛି, ଷ୍ଟାର୍ଟିଂରେ ଆସିଛି ବୋଲି, ବିଲକୁଲ ନୁହେଁ। ଆ ପୂର୍ବରୁ ଆସିଥିଲା, ବଟ୍ ତା ପୂର୍ବରୁ ଅଲରେଡ଼ି ତା ପାଇଁ ମେଡ଼ିସିନ୍ ବାହାରି ସାରିଛି। ମାନେ ଆପଣ ଡରିବାର କୌଣସି ଆବଶ୍ୟକତା ନାହିଁ, ବଟ୍ ହଁ ଆମେ ଷ୍ଟ୍ରଗଲ୍ କରିବା ଗୋଟେ ଜିନିଷ। ସବୁଠୁ ବଡ଼ କଥା କ'ଣ ନା, ତା ପାଇଁ ଅଲରେଡ଼ି ମେଡ଼ିସିନ୍ ବାହାରି ସାରିଛି, କିଛି ଆବଶ୍ୟକତା ନାହିଁ ଆପଣଙ୍କୁ ଡରିବାରେ। କିମ୍ବା ଯେମିତି କରୋନା ଯେମିତି ପ୍ରୋବ୍ଲେମାଟିକ୍ କ୍ରିଏଟ୍ କଲା ଭାରତ ପାଇଁ କିମ୍ବା ବିଶ୍ୱ ପାଇଁ, ସେମିତି ଇଏ ପ୍ରୋବ୍ଲେମାଟିକ୍ କ୍ରିଏଟ୍ କରିପାରିବ ନାହିଁ ଯଦି ଚାଇନା ଠିକ୍ ଇନଫର୍ମେସନ୍ ଦେଇଥାଏ। ବଟ୍ ଚାଇନା କଥା ଯଦି ଆମେ ବାରମ୍ବାର କଥା କହିବା, ଚାଇନାରେ ଅଥରିଟି ମତଲବ ତାଙ୍କର ଡିକ୍ଟାକ୍ଟରସିପ୍ ଟାଇପ୍ର ତାଙ୍କର ରାଜନୈତିକ ଶୈଳୀ, ତାମାନେ ଯାହା ବି ଇଏ ଯେଉଁ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ ଜି ଜିନପିଙ୍ଗ, ସିଏ ତାଙ୍କ କଥା ଅନୁସାରେ ପୁରା ଚାଇନା ଚାଲିବ। ବଟ୍ ଇଣ୍ଡିଆରେ ସେମିତି କଥା ନୁହେଁ, ଇଣ୍ଡିଆରେ ଆମ ଡେମୋକ୍ରେଟିକ୍ କଣ୍ଟ୍ରି, ଯାହା ବି ଲ ଆଣ୍ଡ ଅର୍ଡ଼ର୍ସ ରହିଛି ସେ ଅନୁସାରେ କାମ କରିବେ। ବଟ୍ ଚାଇନା କେତେ ଦୂର ସତ୍ୟତାକୁ ସାମ୍ନାକୁ ଆସୁଛି, କେତେ ଦୂର ସତ୍ୟତାକୁ ସାମ୍ନାକୁ ଆଣୁନି, ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ର ଏବେ କଥା ଆସିଛି। ଯଦି ସତ୍ୟତା ଅଛି, ଠିକ୍ ଅଛି, ହାନ୍ତା ଭାଇରସ୍ ନିଶ୍ଚିତ କମିଯିବ ଯଦି ଚାଇନା ଠିକ୍ ଜିନିଷ ଆଣିଛି, ଯଦି ପୁଣି କରୋନା ଭାଇରସ୍ ଭଳିଆ ଲୁଚେଇକି କ'ଣ ଜିନିଷ ଆସିବ ସେ କଥା କହିହେବନି। ବଟ୍ ଏବେ ପର୍ଯ୍ୟନ୍ତ ସିଚୁଏସନ୍ ବିଲକୁଲ କଣ୍ଟ୍ରୋଲ। ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଆପଣଙ୍କୁ ବିଲକୁଲ ହାତ ଯୋଡ଼ିକି ବହୁତ ଅନୁରୋଧ କରି କହିଛନ୍ତି, ତାଠାରୁ ବଡ଼ କଥା କ'ଣ ହେଇପାରେ? ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଯଦି ଲୋକମାନଙ୍କୁ ହାତ ଯୋଡ଼ିକି ଏମିତି ରିକ୍ୱେଷ୍ଟ କରିପାରେ, ତେଣୁ ତା ପାଇଁ ତ ଆମେ ନିଶ୍ଚିତ ଯେଉଁ 21 ଦିନ କଥା ରହିଲା, ତ ଆମେ ତ ରହିପାରିବା ନା ଏକାଏକି, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ହଁ, ହାନ୍ତା ଭାଇରସ୍ କଥା ଯଦି କୁହାହେବ, ଚାଇନାରେ ଡେଫିନେଟ୍ ଠିକ୍ କଥା, ଜଣେ ମରିଛି, ବଟ୍ ସେ ଭାଇରସ୍ ଭାରତ ପାଇଁ କୌଣସି କିଛି କ୍ଷତି କରାଇପାରିବ ନାହିଁ, ତା ପାଇଁ ଅଲରେଡ଼ି ଭ୍ୟାକ୍ସିନ୍ ଅଛି। ତେମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।